ପଥରରୁ ଠାକୁର। ରାସ୍ତା କଳରେ ପଡ଼ିଥାନ୍ତି ତିନି ଖଣ୍ଡ ପଥର। ଖରା ବର୍ଷା କାକର ଖାଇ ଭାଗ୍ୟକୁ ଆଦରି ପଡ଼ି ରହିଥାନ୍ତି। କିଏ ବା ଏମାନଙ୍କ ମୂଲ୍ୟ ବୁଝୁଛି? କେତେ ବାଟୋଇ ସେଇ ବାଟ ଦେଇ ଯାଉଛନ୍ତି, କେତେ ଲୋକ ଝୁଣ୍ଟୁଛନ୍ତି, ଗାଳି ମଧ୍ୟ ଦେଉଛନ୍ତି। ଭାଗ୍ୟକୁ ଆଦରି ଏମାନେ ସବୁ ଶୁଣି ଯାଉଥାନ୍ତି। ଦିନକର ଘଟଣା। ସେଇ ବାଟ ଦେଇ ଜଣେ ଶିଳ୍ପୀ ଯାଉଥିଲେ। ହଠାତ୍ ଏ ପଥରମାନଙ୍କ ଉପରେ ତାଙ୍କର ନଜର ପଡ଼ିଲା। ସେମାନଙ୍କ ପାଖକୁ ଯାଇ କିଛି ପ୍ରଶ୍ନ ପଚାରିବାକୁ ତାଙ୍କର ମନ ହେଲା। ସେ ପଚାରିଲେ, ଦେଖ, ମୁଁ ତୁମମାନଙ୍କୁ ଏକ ନୂଆ ରୂପ ଦେଇ ତୁମ ଭାଗ୍ୟ ଭବିଷ୍ୟତକୁ ବଦଳାଇ ଦେବି। ଏଥିରେ ତୁମେ ରାଜି ତ? ଶିଳ୍ପୀଙ୍କ କଥାରେ ସେମାନେ ସଙ୍ଗେ ସଙ୍ଗେ ହଁ ମାରିଲେ। ଶିଳ୍ପୀ କହିଲେ, ଶୁଣ, ମୁଁ ଜଣେ ଶିଳ୍ପୀ। ନିହାଣ ମୁଗୁରରେ ମୋର କାମ। ମୁଁ ତୁମର ରୂପକୁ ବଦଳାଇ ଦେବି। ସେଥିପାଇଁ ତୁମକୁ ନିହାଣ ମୁଗୁରର ପ୍ରହାର ସହିବାକୁ ପଡ଼ିବ। ଏଥିରେ ରାଜି ତ? ସଙ୍ଗେ ସଙ୍ଗେ ପ୍ରଥମ ପଥରଟି କହିଲା, ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହେଁ। ମୁଁ କଷ୍ଟ ସହିପାରିବି ନାହିଁ। କାହାର ଅଧୀନରେ ରହି କଷ୍ଟ ସହିବାକୁ ମୁଁ ପସନ୍ଦ କରେ ନା। ମୋତେ ଏପରି ଏକ ରୂପ ଦିଅ ଯେପରି ମୋତେ ବାଧିବ ନାହିଁ। ଶିଳ୍ପୀ ଦ୍ୱିତୀୟ ପଥରକୁ ପଚାରିଲେ, ତୁମର ମତ କ'ଣ? ସେ କହିଲା, ଦେଖନ୍ତୁ ଶିଳ୍ପୀ, ମୁଁ କଷ୍ଟ ସହିବି, କିନ୍ତୁ ମୋତେ ଅଧିକ ବାଧିଲା ପରି ନୁହେଁ। ମୁଁ ଯେତିକି ଚାହିଁବି ମୋତେ ସେତିକି କଷ୍ଟ ଦେଇ ତିଆରି କରିବ। ଅଧିକ ଆଘାତ ହେଲେ ମୁଁ ସହିପାରିବି ନାହିଁ। ଏଥର ତୃତୀୟ ପଥରଟି କହିଲା, ହେ ଶିଳ୍ପୀ, ମୋତେ ତୁମେ ନେଇଯାଅ। ତୁମେ ଯେପରି ପାରିବ ନିଜେ ଚାହୁଁଥିବା ରୂପଟିଏ ମୋତେ କରିଦିଅ। ଯେତେ କଷ୍ଟ ହେଲେ ବି ମୁଁ ସହିବି, ମୋର ଆପତ୍ତି ନାହିଁ। ପଥରମାନଙ୍କର ଇଚ୍ଛା ଅନୁଯାୟୀ ଶିଳ୍ପୀ ସେମାନଙ୍କୁ ତିନୋଟି ରୂପ ଦେଇ ତିନୋଟି ସ୍ଥାନରେ ସ୍ଥାପନ କଲେ। କିଛି ଦିନ ପରେ ଲୋକମାନେ ଦେଖିଲେ ରାସ୍ତା କଳରେ ସେହି ପଥର ଗୁଡ଼ିକ ଆଉ ନାହାନ୍ତି। ଗୋଟିଏ ରାସ୍ତାର ମାଇଲ ଖୁଣ୍ଟ, ଅନ୍ୟଟି ମନ୍ଦିରର ପାହାଚ ଏବଂ ତୃତୀୟ ପଥରଟି ଶିବଲିଙ୍ଗ ରୂପରେ ମନ୍ଦିର ମଧ୍ୟରେ ସ୍ଥାପିତ ହୋଇଛି। ଜଣଙ୍କର ଭାଗ୍ୟ ଖରା ବର୍ଷାରେ କଟିବା ବେଳେ ଅନ୍ୟ ଜଣଙ୍କର ଭାଗ୍ୟ ଭକ୍ତମାନଙ୍କର ପାଦ ତଳେ କଟିଲା। ତୃତୀୟ ପଥରଟି ଭଗବାନ ଶିବ ହୋଇ ଘିଅ ମହୁ କ୍ଷୀର ଖାଇଲା। ସମସ୍ତଙ୍କ ଆରାଧ୍ୟ ଦେବତା ପାଲଟିଗଲା। ଭଗବାନ ହେଲେ ଶିଳ୍ପୀ, ଆମ୍ଭେମାନେ ଅସଜଡ଼ା ପଥର। ଯେଉଁମାନେ ଜୀବନରେ କଷ୍ଟ ସହିବା ପାଇଁ ରାଜି, ସେମାନଙ୍କୁ ଭଗବାନ ନୂଆ ରୂପ ଦେବେ। ସେମାନଙ୍କୁ ନରରୁ ନାରାୟଣ, ଜୀବରୁ ଶିବରେ ପରିଣତ କରି ଗଢ଼ିଦେବେ। ସେଥିପାଇଁ ଦରକାର କଷ୍ଟ ସହିବାର ମନୋବୃତ୍ତି ଓ ପୂର୍ଣ୍ଣ ଶରଣାଗତି। ତାହେଲେ ମାନବ ମାଧବରେ ପରିଣତ ହୋଇପାରିବ।